ଆସନ୍ତୁ ଦେଖିବା 12ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ପ୍ରଥମତଃ ମେଷରାଶି। ମେଷରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ବେପାର ବାଣିଜ୍ୟରେ ଧନଲାଭ ହେବ, ଶରୀର ନିରୋଗ ରହିବ, ସମାଜରେ ଉଚ୍ଚ ଆସନ ପଦ ମର୍ଯ୍ୟାଦା, ସମାଜରେ ଉଚ୍ଚ ଆସନ ପଦ ମର୍ଯ୍ୟାଦା ଲାଭ କରିବେ। ପ୍ରତିଯୋଗିତା କାର୍ଯ୍ୟରେ ସଫଳତା ମିଳିବ, ପାରିବାରିକ ସୁଖ ଶାନ୍ତି ମିଳିବ। ନିଜର ବୁଦ୍ଧି ଏବଂ ଦକ୍ଷତା ବଳରେ ଶତ୍ରୁକୁ ଆଜି ଧରାଶାୟୀ କରିବେ, ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତ କରିବେ। ଦିନଟି ଆଜି ବହୁତ ଭଲରେ କଟିବ। ତଥାପି ଦିନଟିକି ଆହୁରି ସରସ ସୁନ୍ଦର କରିବା ପାଇଁ ହେଲେ ରାମ ଭକ୍ତ ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ କରନ୍ତୁ। ଯାହା ବି ନିଷ୍ଠ ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣ କୌଣସି ଦୂରଯାତ୍ରା କରିବା ବେଳେ ସତର୍କତା ସହିତ ଯାତ୍ରା କରନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କତା ବିଧେୟ। କୌଣସି କାର୍ଯ୍ୟଭାରର ଅଧିକା ପରିଶ୍ରମ ହେତୁ ମନରେ ଅଶାନ୍ତି ଦେଖାଦେବ। ବେପାର ବାଣିଜ୍ୟରେ ଆଶାନୁରୂପ ଲାଭ ହେବ ନାହିଁ, କାର୍ଯ୍ୟର ବିଳମ୍ବ ଦେଖାଦେବ, ପେଟଜନିତ ରୋଗ ମଧ୍ୟ ଦେଖାଦେଇପାରେ। ଆଜି ଦିନଟି ସେତଟି ଶୁଭ ଫଳ ଦେବ ନାହିଁ, ଶୁଭ ଅଶୁଭ ମିଶ୍ର ଫଳ ଦେବ। ସନ୍ଧ୍ୟା 6:02 ପର୍ଯ୍ୟନ୍ତ ବୃଷ ରାଶି ଘାତଚନ୍ଦ୍ର ଚାଲୁଥିବା ହେତୁ ଜଗି ରଖି ଆଜି ଦିନଟିକି ଚଳାନ୍ତୁ ଏବଂ ସତର୍କତା ସହିତ ନିଜର ବୁଦ୍ଧି ବଳରେ ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଲକ୍ଷ୍ମୀକୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀକୁ କିଛି ଶ୍ଵେତ ପୁଷ୍ପ ଅର୍ପଣ କରନ୍ତୁ, ମାଙ୍କ ପାଖରେ ଶୁଦ୍ଧ ଗାଈ ଘିଅରେ ଗୋଟେ ଦୀପଟିଏ ଲଗାନ୍ତୁ, ମାଙ୍କୁ ନିଜର ଦୁଃଖ ଜଣାନ୍ତୁ। ଯାହା ବି ଇଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନଟି ଆଜି ଆପଣ ନିଜର ପ୍ରିୟଜନଙ୍କ ସହିତ ଛୋଟ ମୋଟ କଥାକୁ ନେଇକରି ବିବାଦ ମତାନ୍ତର ଦେଖାଦେଇପାରେ। ମନ ଅସ୍ଥିରତା ବିବ୍ରତ ଦେଖାଦେବ, ଥଣ୍ଡା କାଶ ବା ଛାତିରେ କିଛି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଜଳଯାତ୍ରା କରନ୍ତୁ ନାହିଁ, ଅର୍ଥାତ୍ କୌଣସି ଜଳ ସ୍ତରରେ ଆପଣ ଆଜି ଯାତ୍ରା ଦୂରସ୍ଥାନ କରନ୍ତୁ ନାହିଁ। ସ୍ତ୍ରୀ ବର୍ଗର ବ୍ୟକ୍ତି ନିଜର ସ୍ତ୍ରୀ ବର୍ଗର ବ୍ୟକ୍ତି ଏବଂ ନିଜର ଆତ୍ମୀୟ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ଅପମାନିତ ହୋଇପାରନ୍ତି। ଆଜି ଦିନଟିକୁ ଆପଣ ଜଗି ରଖି ଚଲାନ୍ତୁ। କୌଣସି ସଂସ୍ଥାରେ ଅର୍ଥ ଲଗାଇବା ପୂର୍ବରୁ ଭଲକି ଭାବିଚିନ୍ତି ବିଚାର କରନ୍ତୁ, ଆୟକୁ ଦେଖି ବ୍ୟୟ କରନ୍ତୁ, କାରଣ ଆଜି ଦିନଟି ଆପଣଙ୍କ ପାଇଁ ସେତେଟି ଶୁଭ ଫଳ ଦେବ ନାହିଁ। କାରଣ ଆଜି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଘାତ ବାର ଅତି ବାହିତ ହେଉଥିବା ହେତୁ ଜଗି ରଖି ଦିନଟିକି ଚାଲନ୍ତୁ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କ ପାଖରେ ନିଜର ଦୁଃଖ ଜଣାନ୍ତୁ, ମାଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯାହା ବି ଇଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ଉଞ୍ଚ ଆସନ, ଉଞ୍ଚ ପଦବୀ, କର୍ମକ୍ଷେତ୍ରରେ ଅସମ୍ଭବ ସଫଳତା ମିଳିବ। ନୂତନ ବସ୍ତ୍ର, ନୂତନ ଅଳଙ୍କାର କ୍ରୟ କରିବେ, ଶରୀର ନିରୋଗ ରହିବ, ବେପାର ବାଣିଜ୍ୟରେ ଲାଭବାନ ନିଶ୍ଚୟ ହେବେ, ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ, ବନ୍ଧୁଜନଙ୍କର ସାହାଯ୍ୟ ପ୍ରାପ୍ତ କରିବେ, ସମାଜରେ ନିଜର ଦକ୍ଷତା ବଳରେ ପ୍ରଶଂସିତ ହେବେ, ଭାଗ୍ୟରେ ଆଜି ବୃଦ୍ଧି ହେବ, ଶୁଭଫଳ ଆଜି ଆପଣ ନିଶ୍ଚୟ ପାଇବେ। ତଥାପି ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ଇଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ।